ନମସ୍କାର, ମୁଁ ସଙ୍ଗୀତା, ଏନ୍ଜୟ ସ୍ପାଇସ୍ ରେସିପି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ମାଛ ତରକାରୀ। ମାଛକୁ ମୁଁ ପ୍ରଥମେ ଧୋଇ ନେଇ ସେଥିରେ ଲୁଣ, ହଳଦୀ, ଦହି, ସୋରିଷ ତେଲ ପକାଇ ଗୋଳେଇ ନେଉଛି। ପ୍ରଥମେ ଗୋଟେ କଡ଼େଇରେ ଆମେ ସୋରିଷ ତେଲ ନେବା ମାଛ ଭାଜିବା ପାଇଁ। ଦେଖନ୍ତୁ, ମାଛ ଯାକ ଆମର ଭଲ ଭାବେ ଭାଜି ହେଇଗଲାଣି। ସେଇ କଡ଼େଇରେ ଆମେ କିଛି କଟା ହୋଇ ରଖିଥିବା ପିଆଜକୁ ନେବା। ବର୍ତ୍ତମାନ ଆମେ ଗୋଟାଏ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ, ଗୋଟା ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଉଛି। ପିଆଜ ଆମର ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା ପରେ ଆମେ ସେ ପେଷ୍ଟକୁ ଦେଇଦେବା। ଅଧା ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇ ଭଲ କରି ମସଲାକୁ ଗୋଳେଇ ନେବା। ଏବେ ଆମର ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ଆମେ ସେଥିରେ କଟା ହୋଇ ରଖିଥିବା ଆଳୁକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ଗୋଟେ କପ୍ ପାଣି ନେଇ ମୁଁ ଏଠି ଆଳୁ ମସଲାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଆମେ ଆଳୁକୁ ଘୋଡ଼େଇ ନେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଆଳୁଟି ଭଲ ଭାବେ ସିଝିଗଲାଣି। ସୋରିଷ ଆଉ ଟମାଟୋର ଗୋଟେ ପେଷ୍ଟ ବନେଇ ଆମେ ସେ ଆଳୁ ମସଲାରେ ବର୍ତ୍ତମାନ ଦେଇଦେବା। ଅଧା ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏବେ ଏଥିରେ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ଝୋଳ ଏଇଠି ଭଲ ଭାବେ ଫୁଟିଗଲାଣି। ଆମେ ସେଥିରେ ଭଜା ହୋଇ ରଖିଥିବା ମାଛକୁ ଦେଇଦେବା। ମାଛ ଝୋଳ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଆମେ କଟା ହୋଇ ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କାଙ୍କୁ ଦେଇ ଆଉ କିଛି ସମୟ ଫୁଟେଇ ନେବା। ଗରମ ମସଲା ଦେଇ ଦେଉଛି।